ନମସ୍କାର ଦର୍ଶକ ବନ୍ଧୁ, ମାୟା ଓ ମମତା ଓଡ଼ିଆ ସିରିଏଲରେ ଦେଖିବାକୁ ପାଇବେ, ପଲ୍ଲବୀ ଠାକୁରଙ୍କୁ କହୁଛନ୍ତି, ମୋ ହାତରେ ହଉ କି ଆଦର୍ଶଙ୍କ ହାତରେ ହଉ, କିଛି ନା କିଛି ପ୍ରମାଣ ଲାଗିଯାଉ, ଯେଉଁଥିରୁ ପ୍ରମାଣ କରିହେବ ଯେ ମାନବ ଯାହା କହୁଛନ୍ତି ସେସବୁ ମିଛ। ମୋତେ ସେମିତି କିଛି ନା କିଛି ବାଟ ଦେଖାଅ ପ୍ରଭୁ। ଏମିତି କହିବା ପରେ ପଲ୍ଲବୀ ଯେତେବେଳେ ପଛପଟକୁ ବୁଲିକି ଚାହୁଁଛନ୍ତି, ସେତେବେଳେ ସଞ୍ଜୀବ ଆସି ସେଠାରେ ପହଞ୍ଚୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? ଭଗବାନ କ'ଣ ସଞ୍ଜୀବଙ୍କ ମାଧ୍ୟମରେ ପଲ୍ଲବୀଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି କି? ଆଉ ସେପଟେ ଆଦର୍ଶ ରୂପସାଙ୍କୁ କହୁଛନ୍ତି, ଏଣିକି ମୁଁ ସବୁଦିନ ପଲ୍ଲବୀ ଆଉ ତାଙ୍କର ଗର୍ଭରେ ବଢ଼ୁଥିବା ଆମ ପିଲାକୁ ମୁଁ ଦେଖା କରିବା ପାଇଁ ସବୁଦିନ ଯିବି। ତମେ ଚାହିଁଲେ ବି ମୋତେ ଅଟକେଇ ପାରିବନି। ଆଦର୍ଶଙ୍କ ପାଖରୁ ଏମିତି କଥା ଶୁଣିବା ପରେ ରୂପସା ପୂରାପୂରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ତାପରେ ଆଦର୍ଶ ରୂପସାଙ୍କୁ କହୁଛନ୍ତି, ତମେ ମୋ ପଛେ ପଛେ ସିକ୍ୟୁରିଟି ଭଳି ବୁଲିବା ବନ୍ଦ କର, କାହିଁକିନା ମୋ ଆଖି ଆଗରେ ମୁଁ ତମ ମୁହଁ ଦେଖିବାକୁ ଚାହୁଁନି। ତେବେ ଦର୍ଶକ ବନ୍ଧୁ, ଆଦର୍ଶ ରୂପସାଙ୍କୁ ଯେଉଁଭଳି ଭାବେ କଥା କହିଲେ, ଆପଣମାନଙ୍କୁ ଭଲ ଲାଗିଲା କି?